रोषे शेष एबे आमे खाया को बसिलु आज पूरा देसी पूरा जोटा कहती देसी सेमिति ना जीरा गुंड पड़ची ना धनिया गुंड से पुणी शिଳ बटा पूरा शिळ बटा गाँ देसी स्टाइल टेस्ट केमती लाଗୁଛି बढ़िया लाଗୁଛି गरम ହେଇଛି ବିଛଣା ତମର ରଙ୍ଗା ମତେ ପାରିବନି ଝୋଳଟା ପୁରା ଏକ ନମ୍ବର ହେଇଛି ତମ ଭାଷାରେ ଏକ ନମ୍ବର ତମେ ତ ମା ମନ୍ଥୁନ ଆଉ ଲଙ୍କାଟା ଟିକେ ଦଳି ଦିଅ ଏଇଟା ରାଗ ବହୁତ ଲଙ୍କା ଖାଇବାକୁ ଡର ଲାଗୁଛି ସେଇଆ ପାଇଁ ତ ଏତେ ଜୋରରେ ମନ୍ଥି ଦେଇଛ ଏଇଟା କ'ଣ ତାକେରା ନା ସେଗୁଡ଼ା କ'ଣ ଖଟା ଲାଗୁଛି ଲଙ୍କାଟା ଖଟା ଲଙ୍କାରେ ଲେମ୍ବୁଟା ଲେମ୍ବୁଟା ବଢ଼ିଆ ବାସ୍ନା ଏଇଟା ବି ଦେଶୀ ଲେମ୍ବୁ ଦେଖିବା ଚିକେନ୍ ପିସ୍ ପେଟ ଶାନ୍ତି ଆତ୍ମା ଶାନ୍ତି ପୁରା ସବୁ ଆଜି ତମର ଶାନ୍ତି ଆଉ ତମେ ଶାନ୍ତି କର କିନ୍ତୁ ମୋ ପାଇଁ ବଢ଼ିଆ ହେଇଛି ମୁଁ ଗୋଟେ ବସିକି ଦେଖୁଥିବି ନା କ'ଣ ତ ପୁରା ଦେଶୀ ଷ୍ଟାଇଲ୍ରେ ଚିକେନ୍ ରୋଷେଇ ଆମର ସରିଗଲା ତ ମୁଁ ଏବେ ଖାଇବାକୁ ବସିଲି ତ ଖାଇବା ପୂର୍ବରୁ ତ ଜାଣିଥିବେ ମୋର ନିଶ୍ଚିନ୍ତ କମନ୍ ଜିନିଷ ଟିକେ ପାଗ ଆଜି ତ ପାଗ ନାହିଁ ତେଣୁ ଲୁଣ ଲଙ୍କା ଟିକେ ଅଧିକ ଲୁଣ ହେଇଯିବ ଲୁଣ ଲଙ୍କା ଭଲରେ ଟିକେ ଦଳିକି ଆଉ ଟିକେ ଲେମ୍ବୁ କାକୁଡ଼ି ତ ଏମିତି ମନ୍ଥିକି ଟିକେ ଖାଇବା ଆଉ ଏବେ ଭାତ ଉପରେ ଟିକେ ଝୋଳ ଆଉ ଏଥିରୁ ଖଣ୍ଡେ ଆଳୁ ଟିକେ ଭଲରେ ଚକଟିକି ଭାତଟା ଗୋଳେଇ ଟିକେ ବହଳିଆ ବହଳିଆ ଝୋଳ पूरा तम लैंग्वेज रे एक नंबर मत जो पीस भल लगे से पीस भी धरी